ଦେଖୁନ୍ ଫ୍ରେଣ୍ଡ୍, ମୋର୍ ପୁଅଟା ଭୋଗ ଖାଉଛେ କେନ୍ ଉପରେ ବସିକିରି, ସେ ଗିନା ରଙ୍ଗେ ବୋହି ଆନିଛେ ମାହୁରୁ ଘରୁ, ଆର୍ ମୋର୍ ଧନ ବସିକିରି ଭୋଗ ଖାଉଛେ। କେନ୍ତା ଗୁଡ଼୍ ବଏ ଦେଖୁନ୍, କପଡ଼ା ଯାକ ବି ଆଜି କାଚିଦେଇଛେ, ଏଟା ସବୁ ଶୁଖାମି। ମାହୁରୁ ବାସନ ବି ଅଛେ, ଦୁଇ ଚାରିଟା ମାଜମି, କାଲ୍କେ ଗୁରୁବାର ଲାଗି ସବୁ ଏଟା ରେଡ଼ି କର୍ମା। ଆଜି ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ରେ ଥିବେ। ଦେଖୁନ୍, ଏ ଦୁଷ୍ଟକେ ଲାଗିଛି ସେ ୱାସିଂ ମେସିନ୍ରେ, ସେଥିରେ କାହିଁ ଲାଗିଛ ବେଟା? ଦେଖୁନ୍ କେନ୍ତା ହଉଛି ଛୁଆ, ତମେ ଖାଇଦିଅ, ନିଜେ ଖାଇମି ବୋଲଛ ବେଟା। ଦେଖ, ତମେ ନିଜେ ଖାଇବି ବୋଲଛ କି ନି? ଆଉ ବିସ୍କୁଟ ଦେଖୁନ୍, ତମେ ନିଜେ ଖାଇବି ବୋଲଛ, ପକାଇ ପକାଇ ହଉଛେ, ଖୁଆଇଦେଲା ନାଇଁ, ଏତେ ଖାଇଦିଅ। ଫ୍ରେଣ୍ଡ୍ ମାନେ ଦେଖୁଛ, ଫ୍ରେଣ୍ଡ୍ ମାନେ ଦେଖୁଛ, ଏତେ ଗାଲି ଦେବି, ଦୁଷ୍ଟ ବାଳକ ନେଇ ଖାଇବ। ଦେଖୁନ୍, ମୋର ପୁଅ ସକାଳୁ ଉଠିକିରି ଗାଧାନି ପାଧାନି କିଛି ନାହିଁ, ଚନ୍ଦନ ତିଲକୁ ମାଖିକିରି ତିଆ ନାଇଁ ଗାଧାନ। ତ ଫ୍ରେଣ୍ଡ୍, ଚାଲୁନ୍, ଆଜି ଦିନଟା କାଣା କାଣା କରିବି ଯେ ମୁଇଁ ଦେଖାମି, କାଲି ତ ଗୁରୁବାର, ଚାଲୁନ୍ ଦେଖମା। ଦେଖୁନ୍ ଫ୍ରେଣ୍ଡ୍, କେତେ ବଢ଼ିଆ ମରୁଛି। ତ ରନ୍ଧାବଢ଼ା ତ ମୁଇଁ ବସାଇଦେଲି ନ ଫ୍ରେଣ୍ଡ୍, ଡାଲିଟା ଭାତଟା ବସେଇ ଦେଇଛେ, ଆଉ ତୁଳସୀ ଗଛଟା ଦେଖୁନ୍, ଏଇଟା ଖାଲି ଚୂନ ଟିକେ ଦେଇଛେ, ଆଉ ଟିକେ ଶୁଖିଗଲା ପରେ ଆଉ ଟିକେ ଦେଇଦେମି। ଆଉ ଦେଖଉଛେ ତୁଳସୀ ଚଉରା, ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆମେ ତ ଯେନ୍ ଘରେ ରହୁଛୁ ଫ୍ରେଣ୍ଡ୍, ବହୁତ ସଫା ସୁତରକେ ରହୁଛୁ, କିନ୍ତୁ ଯେନ୍ ଜାଗାରେ ମା' ବୃନ୍ଦାବତୀ ରହିବେ ସେ ଜାଗାକେ ବି ଆମକୁ ସଫା କରିବାକେ ପଡ଼୍ବା ଫ୍ରେଣ୍ଡ୍। ମା' ବୃନ୍ଦାବତୀ ତ ରହିବେ ନା ସେ ଘରେ, ସେ ଜାଗାରେ, ସେଥିର୍ଲାଗି ତାଙ୍କର ଜାଗାଟେ ବି ସଫା କରିବାକେ ପଡ଼୍ବା। ତ କାଲିଠୁ ପଞ୍ଚୁକ ବୁଡ଼ିବି ମୁଇଁ ସକାଳୁ, ତ ପୂଜାପୁଜି ଯେତ୍କି ପାର୍ମି ଫ୍ରେଣ୍ଡ୍, ଯେତ୍କି ହେଇପାର୍ବା ସେତ୍କି କର୍ମି। ତ ଦେଖ୍ମା କେମିତି କାଣା ସକାଳୁ ପୂଜା କର୍ମି ଯେ। ଦେଖୁନ୍ ଫ୍ରେଣ୍ଡ୍, ମୁଇଁ ଟିକେ ଚୂନ ଦେଇଦେଉଛେଁ, କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଫ୍ରେଣ୍ଡ୍। ମିଷ୍ଟର ଦେଇଦେମି, ତମେ ନାଇଁ ଦେବ କହୁଥିଲେ ଯେ, ଗୋଟେ ହଇରାଣରୁ ଡ୍ୟୁଟି ହଇରାଣ ହେଇକିରି ଆସନ୍ ଫ୍ରେଣ୍ଡ୍, କେନ୍ କାମଟି କରେଇ କର୍ବାର୍ ଲାଗି ଭଲ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ତ ଘରେ ଅଛେ, ସୁସ୍ଥା ସୁସ୍ଥା କାମ କରୁଛେଁ ବୋଲସି, ଯେନ୍ଟା ବେଶୀ ନାଇଁ ପାର୍ସି ତ ମିଷ୍ଟର କଲାଗି କାମ ରଖି ଦେଇଥିସି, ଯେନ୍ଟା ମୋର ଦ୍ୱାରା ହେଇପାର୍ସି ଫ୍ରେଣ୍ଡ୍, ମୁଇଁ ସେ କାମ କରିଦେସି। ଦେଖୁନ୍ ଫ୍ରେଣ୍ଡ୍, ମୋର ପୁଅ ବି କାମ କରି ଲାଗୁଛେ ଆମ ସାଙ୍ଗେ, ମୋ ସାଙ୍ଗେ କ କାମ କରି ନାଇଁ ଲାଗୁଛ? ସବୁ କାମ ଟିକେ ଟିକେ କରବାର୍ କଥା ଫ୍ରେଣ୍ଡ୍। ଦେଖୁନ୍ ଫ୍ରେଣ୍ଡ୍, କେତେ ସୁନ୍ଦର ହେଇଛି, ଆଉ ଟିକେ ଲାଗ୍ବାର୍ ଧନାଇନି, ମନଟା ଟିକେ ଶାନ୍ତି ଲାଗ୍ସି ଫ୍ରେଣ୍ଡ୍। ଏନ୍ତା ସବୁ କାମ ନିଜେ କରବେ, ଯେତ୍କି ହେବା ନିଜର ଦ୍ୱାରା ସମ୍ଭବ ସେ କାମ କରିକିରି ନିଜେ ପୂଜାପୂଜି କଲେ ଫ୍ରେଣ୍ଡ୍ ଜୀବନକେ ଟିକେ ଶାନ୍ତି ମିଲ୍ସି। ନାଇଁ ଭାଙ୍ଗନ ବେଟା, ବୃନ୍ଦାବତୀ ମା ପରେ ଦିନ କାଣା ଗୋଟେ ମଗା ହେଇଥିଲା ପରେ ଆସିଛେ। ମୋର ଛୁଆକୁ ଦେଖୁନ୍, ଯାଇକିରି ମୋର ଛୁଆ ଧରି ଆଇଲାନି, ଦେଖୁନ୍ ଫ୍ରେଣ୍ଡ୍ କେତେ ସୁନ୍ଦର ଦିଶିଲା, ମନଟା ବି ସେତିକି ଖୁସି ଲାଗ୍ସି ନା ଫ୍ରେଣ୍ଡ୍, ଯେନ୍ଟା ଗୋଟେ କରିବି ବୋଲି ଭାବିଲେ ସେଟା କରିଦେବେ ବୋଲେ ବହୁତ ଖୁସି ଲାଗ୍ସି ମନଟା। ତ ଚାଲୁନ୍ ଫ୍ରେଣ୍ଡ୍, ବାକି ଯାହା କାମ ଅଛି କରିଦେମା, ମିଷ୍ଟର ବି ତ ଆସିବେ ଏବେ। ତୁଳସୀ ଚୁଆ ତ ସରିଲା ଫ୍ରେଣ୍ଡ୍, ଏଇଟା ମାହାପୁରୁ ଘରଟା ଟିକେ ଦୀପ ଲଗେଇକିରି କଳା ହେଇଥିଲା ଜାଗାଟା, ସେଥିର୍ଲାଗି ଟିକେ ଚୂନ ମାରିଦେସି ବୋଲି ପୁରା ତ ଉପରକେ ହାତ ବି ନାଇଁ ପହଞ୍ଚି, ଉଠାମି ସେଥିର୍ଲାଗି ଅଧାରେ ଦେଇ ଦଉଛେ। ଶୁଣିଲି, ଦେଖୁନ୍ ମୋର ପୁଅ କାଣା ଦେଖାଉଛି ଯେ, ବୈନି କା ଧାନ ହଉ ଦେଇଦେସି ଫ୍ରେଣ୍ଡ୍, ତାପରେ ଦେଖାମି ଫାଇନାଲ ଲୁକ୍ଟା। ଏତେ ସାରା ବାସନ ଅଛେ, ସେଥିର୍ ଭିତରେ ମାହାପୁରୁ ବାସନ ବି କେତେଟା ଅଛେ ଫ୍ରେଣ୍ଡ୍, ବାକି ଯାକ ଖାଇସାରିଲେ କି ସବୁ ମାଜମି। ତ ମୁଇଁ ଦେଖୁନ୍ ପିତଳ ସାମାନ କେମିତି ମାସିଛେ, ତେନ୍ତୁଳି ଟିକେ ନେଇଛେଁ, ଲେମ୍ବୁ ଟିକେ ନେଇଛେଁ, ଆଉ ପିତାମ୍ବରୀ ପାଣି ଟିକେ ଦେଇଦେଇଛେଁ।
तो देखुन तीन ही जिनस जानते भी सफा करेंगे बढ़िया से सफा आसी तेतुड़ी भी आप बढ़िया सफा आसी तो पीतांबरीटा क्या आसी तमें बेसी दिन ना जाए कला पड़ेसी लेंबू कि तेतुड़ी जी सफा करेंगे पीतल सामनटा बेसी दिन जाएसी तो से मुझ देखामी आज तीन ही के सफा आसीजे देखन फ्रेंड ये तीन प्लेट रे आज मुझे कर देखी सफा देखन गोटे प्लेट नहीं चाहिए पीतांबरी तो पीतांबरी टी गुले दमा टे रखीदमा आ गोटे जगार मुझे नहीं चाहे लेंबू এটা কানা তেঁতুলি আর গোটে এটা নেচার তেঁতুলি গোটে জায়গায় দেখুন ফ্রেন্ড এটা পিতাম্বরী এটা করি পিতাম্বরীটা যেটা ফ্রেন্ড করবে সেটা জলদি কড়া হয়ে যাইসি বাকি লেম্বু কি তেঁতুলি যদি কথা বলে সেটা বেশি দিন লাস্টিং যাইসি तो सुबह ला देखो यार बहुत समाज में कौन फ्रेंड इधर तेंतुली रहे सुबह वाला डर तीन ही टा समान सब बाकी बीतामुरी टा ठीक है बेसी जल्दी कोड़ा ही ऐसी टा जल्दी सुबह बेसी जल्दी सफा आसी क्या करब तेतुली टा लेंबू टा बेसी टाइम जैसी ना माने जेंटा अवेलेबल से बा घरे से जिंसो टा ही करबे देखन मोर छुआ के केनता डंडा धरि के केनता धरि जा जय जगन्नाथ आउ थरे कह तो आउ थरे कह देखुन फ्रेंड सब माजी साला परे पूरा से नुआड़ा घेला बागी दिशुचे टुंग टुंग दिसिला बाबूरा मो दिसिला रे हो ना दिसिला ओहो एटा के छे बाबू अरे क्या नहीं बोचु बेटा बैग रे बोचो ना डा और चले 30 दिन लुकु चुगारी कहीं लुकु चु तो फ्रेंड वीडियो टा आज की रे मुई एंड करू छा आ छुटिया वीडियो टा जी कर छा तो देखबे थैंक यू।